ଏବେ ଆସିବା ଅନ୍ୟ ଖବରକୁ ସରକାରଙ୍କୁ ପୁଞ୍ଜି ନିବେଶ ଚିନ୍ତା ମୁମ୍ବାଇ ପରେ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋ ଏଥିରେ ଦେଶ ବିଦେଶର ବହୁ ଶିଳ୍ପପତି ଓ ପୁଞ୍ଜିନିବେଶକାରୀ ଯୋଗଦେବେ ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏନେଇ ଗତକାଲିଠାରୁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରୋଡ୍ ଶୋରେ ଯୋଗଦେବେ ନବୀନ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ସମ୍ମିଳନୀରେ ଆଲୋଚନା ହେବ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିମାନେ ଆକୃଷ୍ଟ ହେବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନୂଆଦିଲ୍ଲୀରେ ଲିପିକା ମହାନ୍ତ ଲିପିକା ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ପୁଞ୍ଜିନିବେଶ କରିବା ପାଇଁ ଗୋଟିଏ ପ୍ରୟାସ ଆରମ୍ଭ ହୋଇଯାଇଛି ସରକାରଙ୍କ ତରଫରୁ କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଆଜିର ଶୋକୁ ନେଇ ନିଶ୍ଚିତ ଭାବେ ସ୍ୱାତି କହିପାରିବା କି ରାଜ୍ୟ ସରକାର ସମସ୍ତ ପ୍ରୟାସ ଜାରି କରିଛନ୍ତି ମେକ୍ ଇନ୍ ଓଡ଼ିଶାକୁ ସଫଳ କରିବା ପାଇଁ ସେ ଗତକାଲିଠାରୁ ଆସି ପହଞ୍ଚି ଯାଇଛନ୍ତି ନୂଆଦିଲ୍ଲୀରେ ତାଙ୍କ ସହ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଓ ଶିଳ୍ପ ଶାସନ ସଚିବ ସଞ୍ଜୀବ ଚୋପ୍ରା ମଧ୍ୟ କାଲିଠାରୁ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଯିଏକି କାଲି ବିଭିନ୍ନ ଶିଳ୍ପଦ୍ୟୋଗୀଙ୍କ ସହିତ ବିଦେଶୀ ୟୁରୋପୀୟ ଦୂତାବାସର ସବୁ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି କିଭଳି ଭାବେ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାରେ ସେମାନେ ଆକୃଷ୍ଟ ହେବେ ଏନେଇ ସମସ୍ତ ଉଦ୍ୟମ ଜାରି ରହିଛି ଏହା ପୂର୍ବରୁ ଆମେ କହିବାକୁ ଗଲେ ଅହମ୍ମଦାବାଦ କୋଲକାତା ମୁମ୍ବାଇ ଏବଂ ନୂଆଦିଲ୍ଲୀରେ ଏବେ ବର୍ତ୍ତମାନ ନିବେଶ ସମ୍ମିଳନୀ ଆୟୋଜନ କରାଯାଉଛି ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି ଆଜି 11ଟା ବେଳେ ଏହି ପ୍ରୋଗ୍ରାମ ଆରମ୍ଭ ହେବ ଯେଉଁଥିରେ କି ଅନେକ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରାଯିବ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରାଯିବ କିଭଳି ଭାବେ ସେମାନେ ଓଡ଼ିଶାକୁ ଆକୃଷ୍ଟ ହେବେ ଓ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବେ ସେ ନେଇ ଅନେକ ପ୍ରୟାସ କରାଯିବ ଦେଖିବାକୁ ଗଲେ ଓଡ଼ିଶାରେ ଭିତ୍ତିଭୂମି ପାଇଁ ଓଡ଼ିଶା ଖୁବ୍ ସହଯୋଗୀ ରହିଛି ସେଥିପାଇଁ ସେମାନେ ଓଡ଼ିଶାରେ କିଭଳି ଭାବେ ପୁଞ୍ଜିନିବେଶ କରାଯିବ ଓ ମେକ୍ ଇନ୍ ଓଡ଼ିଶାକୁ କିଭଳି ଭାବେ ସଫଳ କରାଯିବ ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି ଦେଖିବାକୁ ଗଲେ 2016ରେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ହୋଇଥିଲା ଓଡ଼ିଶାରେ ଯେଉଁଥିରେ କି 2,03,270 କୋଟି ଟଙ୍କାର ବିଦେଶୀ କମ୍ପାନୀମାନେ ପୁଞ୍ଜିନିବେଶ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଯେଉଁଥିରେ କି 3 ବର୍ଷ ମଧ୍ୟରେ ରାଜ୍ୟ ସରକାର 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ସେ ନେଇ ଚେଷ୍ଟା ଚଳାଇଛନ୍ତି ସେଇଭଳି ଦେଖିବାକୁ ଗଲେ ବିଭିନ୍ନ ବିଭାଗ ରହିଛି ଯେମିତିକି ଆମର ଭିତ୍ତିଭୂମି ହେଉ ଏବା ଧାତବ ଖଣିଜ ଖାଦ୍ୟ ପ୍ରକ୍ରିୟାକରଣ ବିଭିନ୍ନ ରହିଛି ବିଭିନ୍ନ ଇଏରେ କିଭଳି ଭାବେ ପୁଞ୍ଜିପତିମାନେ ଆକୃଷ୍ଟ ହେବେ ଶିଳ୍ପପତିମାନେ ଆକୃଷ୍ଟ ହେବେ ପୁଞ୍ଜିନିବେଶ କରିବେ ଓଡ଼ିଶାରେ ସେ ନେଇ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି ଆଗକୁ ରହିଛି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଓଡ଼ିଶାରେ ଯାହାକି 11ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ତା ପୂର୍ବରୁ କିଭଳି ଭାବେ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶାକୁ ସେ ନେଇ ନବୀନ ପଟ୍ଟନାୟକ ବିଭିନ୍ନ ଚେଷ୍ଟା ଚଳାଇଛନ୍ତି ରାଜ୍ୟ ସରକାରଙ୍କ ଉଦ୍ୟମରେ ପୁଞ୍ଜିପତିମାନଙ୍କୁ କିଭଳି ଭାବେ ଆକୃଷ୍ଟ କରାଯିବ ସେ ନେଇ କାଲି ଶିଳ୍ପ ଶାସନ ସଚିବ ସଞ୍ଜୀବ ଚୋପ୍ରା ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ଏକ ପ୍ରତିନିଧି ସରକାରୀ ପ୍ରତିନିଧି ଦଳ ସମସ୍ତ ୟୁରୋପୀୟ ବିଦେଶ କମ୍ପାନୀମାନଙ୍କ ଦୂତାବାସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ କିଭଳି ଭାବେ ତାଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶାକୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି ସ୍ୱାତି ଯାହା ଆପଣ କହୁଛନ୍ତି କି ଗତକାଲି ଯେଉଁ ଆଲୋଚନା ହୋଇଥିଲା ପ୍ରତିନିଧି ସ୍ତରରେ ତ ଆଲୋଚନା ପରେ କ'ଣ ଆସିଥିଲା ପ୍ରତିକ୍ରିୟା ଯେଉଁ ଆଜି ରୋଡ୍ ଶୋ କରାଯିବ ସେଥିପାଇଁ କେତେ ପଜିଟିଭିଟି ଦେଖିବାକୁ ମିଳୁଛି ସେମାନଙ୍କ ତରଫରୁ ନିଶ୍ଚୟ ଭାବେ ସ୍ୱାତି ଆମେ କହିପାରିବା ଯେଉଁଭଳି ଭାବେ ଓଡ଼ିଶା ପକ୍ଷରୁ ପ୍ରୟାସ ଜାରି ରହିଛି ଏକ ପଜିଟିଭ ଆଶା ଆମେ ନିଶ୍ଚୟ ଭାବେ ଆଶାବାଦୀ ଅଛନ୍ତି କିଭଳି ଭାବେ ଆକୃଷ୍ଟ ହେବେ ଏବଂ ଓଡ଼ିଶାରେ ଯାଇ ଭିତ୍ତିଭୂମି ପୁଞ୍ଜିପତିମାନେ କିଭଳି ଭାବେ ନିବେଶ କରିବେ ସେ ନେଇ ପୁରା ଆଶାବାଦୀ ଅଛନ୍ତି ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ସେ ପୁରା ଆଶାବାଦୀ ଅଛନ୍ତି ବିଦେଶୀ କମ୍ପାନୀମାନେ ନିଶ୍ଚୟ ଭାବେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ ଯେଉଁ ଆଗକୁ ରହିଛି ଭିଜନ 2025 ତାକୁ କିଭଳି ଭାବେ ସଫଳ କରାଯିବ ଓ ସେଥିରେ 2.5 ଲକ୍ଷ କୋଟି ଟଙ୍କା ର ପୁଞ୍ଜିନିବେଶ କରାଯିବାର ଲକ୍ଷ୍ୟ କରାଯାଇଛି ଯେଉଁଭଳି ରହିଛି ଆଇଟି ହେଉ ଏବା ଇଲେକ୍ଟ୍ରୋନିକ୍ସ ହେଉ ମ୍ୟାନୁଫ୍ୟାକ୍ଚରିଂ ହେଉ ଖାଦ୍ୟ ପ୍ରକ୍ରିୟାକରଣ ହେଉ ବୟନ ଶିଳ୍ପ ହେଉ ବିଭିନ୍ନ କ୍ଷେତ୍ର ରହିଛି ଯେଉଁ କ୍ଷେତ୍ରରେ କି ଓଡ଼ିଶା ପ୍ରତି ଆକୃଷ୍ଟ ହେବେ ସେ ନେଇ ଚେଷ୍ଟା କରାଯାଉଛି
2.5 କୋଟି ଟଙ୍କା ଖର୍ଚ୍ଚ ହେଲେ 30 ଲକ୍ଷ ଯୁବକ ମାନଙ୍କୁ ନିଯୁକ୍ତି ମଧ୍ୟ ମିଳିବାର ସୁଯୋଗ ରହିଛି। ସେଥିପାଇଁ ରାଜ୍ୟ ସରକାର ସମସ୍ତ ଚେଷ୍ଟା କରିଛନ୍ତି କିଭଳି ଭାବେ ବିଦେଶୀ କମ୍ପାନୀ ମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ ଏବଂ ପୁଞ୍ଜିନିବେଶ କରିବେ। ସ୍ୱାତି ଧନ୍ୟବାଦ ଦୀପିକା ବର୍ତ୍ତମାନର ସମସ୍ତ ତଥ୍ୟ ପାଇଁ। ଆପଣ ଦେଖୁଥିଲେ ଦିଲ୍ଲୀରୁ ସିଧା ପ୍ରସାରଣ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋ ଆୟୋଜିତ ହେଉଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲିଠାରୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆଜି ରୋଡ୍ ଶୋରେ ଯିବେ ଏବଂ ପୁଞ୍ଜିନିବେଶକାରୀ ତା ସହିତ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେବେ ଆକୃଷ୍ଟ କରିବା ପାଇଁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ଆଗକୁ ଓଡ଼ିଶାରେ କିଭଳି ଶିଳ୍ପର ବିକାଶ ହୋଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ।